ଆଜିର କାହାଣୀ ରହସ୍ୟମୟୀ ବଂଶୀବାଦକ। ଦୁଇ ପଡ଼ୋଶୀ ରାଜ୍ୟର ରାଜାମାନଙ୍କ ମଧ୍ୟରେ ଶତ୍ରୁତା ଥିଲା। ଗୋଟିଏ ରାଜ୍ୟର ନାମ ଥିଲା ଚନ୍ଦ୍ରଲୋକ ଏବଂ ଦ୍ୱିତୀୟଟିର ନାମ ଥିଲା ସୂର୍ଯ୍ୟନଗରୀ। ଚନ୍ଦ୍ରଲୋକର ରାଜାଙ୍କ ନାମ ଚନ୍ଦ୍ରସେନ ଏବଂ ସୂର୍ଯ୍ୟନଗରୀ ରାଜାଙ୍କ ନାମ ଥିଲା ସୂର୍ଯ୍ୟକୁମାର। ଥରେ ଚନ୍ଦ୍ରଲୋକର ରାଜା ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ବନ୍ଦୀ ହୋଇଗଲେ। ରାଜାଙ୍କର ମୁକ୍ତି ବଦଳରେ ସୂର୍ଯ୍ୟନାରାୟଣ ବହୁ ଅର୍ଥ ଦାବି କଲେ। ତେଣୁ ଚନ୍ଦ୍ରସେନ ତାଙ୍କ ରାଣୀଙ୍କୁ ଏକ ବାର୍ତ୍ତା ପଠାଇଲେ ଯେ ରାଜ୍ୟ ରାଜକୋଷରୁ ଟଙ୍କା ଉଠାଇ ପଠାଯାଉ। କିନ୍ତୁ ତାଙ୍କ ପତ୍ନୀଙ୍କ ଠାରୁ କୌଣସି ଉତ୍ତର ମିଳିଲା ନାହିଁ। କିଛି ଦିନ ପରେ ଜଣେ ବଂଶୀବାଦକ ରାଜା ସୂର୍ଯ୍ୟକୁମାରଙ୍କ ଦରବାରକୁ ଆସିଲେ। ସେ ବଂଶୀକୁ ଏତେ ମଧୁର ଭାବରେ ବଜାଇଲେ ଯେ ରାଜା ସୂର୍ଯ୍ୟକୁମାର ସେ ବଂଶୀ ସ୍ୱରରେ ବିସ୍ମିତ ହୋଇଗଲେ। ସେ ବଂଶୀ ବଜାଉଥିବା ବ୍ୟକ୍ତିଙ୍କୁ ରାଜାପ୍ରସାଦରେ କିଛି ଦିନ ରହିବାକୁ ଅନୁରୋଧ କଲେ। ବଂଶୀ ବଜାଇ ରାଜାଙ୍କର ଇଚ୍ଛା ପୂରଣ କରି ରାଜାପ୍ରସାଦରେ ସେ ବଂଶୀବାଦକ ରହିଲେ। 5 ଦିନ ପରେ ଯେତେବେଳେ ସେ ନିଜ ଦେଶକୁ ଫେରୁଥିଲେ, ରାଜା ସୂର୍ଯ୍ୟକୁମାର ତାଙ୍କୁ କହିଲେ, ଆମେ ଆପଣଙ୍କୁ ଆମ ପକ୍ଷରୁ ଉପହାର ଦେବାକୁ ଚାହୁଁଛୁ, ତୁମେ ତୁମର ଇଚ୍ଛାକୁ ଆମକୁ କୁହ। ବଂଶୀବାଦକ ଜଣକ କହିଲେ, ହେ ମହାରାଜ, ମୋ ଦେଶ ବହୁତ ଦୂରର ଅଟେ, ତେଣୁ ରାସ୍ତାଟି ମୋର ବହୁତ ଲମ୍ବା ଅଟେ। ମୁଁ ଚାହେଁ ତୁମେ ମୋତେ ସେବା କରିବା ପାଇଁ ଗୋଟେ ଦାସଟିଏ ଦିଅ। ସେ ରାଜା ଚନ୍ଦ୍ରସେନକୁ ଦାସ ଭାବରେ ମାଗିଗଲେ। ରାଜା ମଧ୍ୟ ତାହା କଲେ। ବଂଶୀବାଦକ ଚନ୍ଦ୍ରସେନକୁ ସାଥିରେ ନେଇ ଗଲେ। ଖୁବ୍ ଶୀଘ୍ର ସେମାନେ ସୂର୍ଯ୍ୟନଗରୀ ଛାଡ଼ି ଚାଲିଗଲେ। ଚନ୍ଦ୍ରଲୋକର ରାଜଧାନୀରେ ପହଞ୍ଚିବା ମାତ୍ରେ ହଠାତ୍ ବଂଶୀବାଦକ ଅଦୃଶ୍ୟ ହୋଇଗଲେ। ଚନ୍ଦ୍ରସେନ ତାଙ୍କୁ ବହୁତ ଖୋଜିଲେ, କିନ୍ତୁ ଯେତେବେଳେ ସେ ବଂଶୀବାଦକକୁ ପାଇଲେନି, ସେ ନିଜ ରାଜଧାନୀକୁ ଫେରିଗଲେ। ହଠାତ୍ ମହାରାଜଙ୍କ ପାଇଁ ସମସ୍ତ ପାତ୍ରମନ୍ତ୍ରୀଗଣ ଅତ୍ୟଧିକ ଆନନ୍ଦିତ ହୋଇଗଲେ। ଚନ୍ଦ୍ରସେନ ମଧ୍ୟ ଖୁସି ଥିଲେ, କିନ୍ତୁ ସେ ତାଙ୍କ ରାଣୀଙ୍କ ଉପରେ ବହୁତ ରାଗିଗଲେ। ସେ ଏତେ କ୍ରୋଧିତ ରାଣୀଙ୍କ ଉପରେ ଥିଲେ ଯେ ସେ ରାଣୀଙ୍କୁ ଭେଟିବାକୁ ମଧ୍ୟ ଚାହୁଁନଥିଲେ, କାରଣ ରାଜା ବାର୍ତ୍ତା ପଠାଇବା ପରେ ମଧ୍ୟ ରାଜାଙ୍କୁ ଉଦ୍ଧାର କରିବା ପାଇଁ ସେ କିଛି ବି ମଧ୍ୟ କରିନାହାନ୍ତି। ଏପରିକି ତାଙ୍କ ସନ୍ଦେଶକୁ ମଧ୍ୟ କେହି ଉତ୍ତର ଦେଇନାହାନ୍ତି। ସେ ଦରବାରରେ ଘୋଷଣା କରିବାକୁ ଯାଉଥିଲେ ଯେ ସେ ତାଙ୍କ ରାଣୀଙ୍କ ଠାରୁ ସବୁଦିନ ପାଇଁ ଅଲଗା ହେଉଛନ୍ତି। ଏହି ସମୟରେ ଏକ ବଂଶୀର ଶବ୍ଦ ଶୁଣାଗଲା। ହଠାତ୍ ସେହି ସମାନ ବଂଶୀବାଦକ ସେଠାରେ ପହଞ୍ଚିଲେ। ବର୍ତ୍ତମାନ ରାଜା ଚନ୍ଦ୍ରସେନ ବଂଶୀବାଦକକୁ ଭଲ ଭାବେ ଦେଖିଲେ। ସେ ନିଜେ ରାଣୀ ବ୍ୟତୀତ ଆଉ କେହି ନଥିଲେ। ରାଜା ସେତେବେଳେ ଜାଣିଲେ ସେହି ବଂଶୀବାଦକ ଜଣକ ନିଜେ ରାଣୀ ହିଁ ଥିଲେ। ତାପରେ ରାଜା ରାଣୀଙ୍କୁ କହିଲେ, ତୁମେ ଆମକୁ ଉଦ୍ଧାର କରିଛ। ତୁମର ଚତୁରତା ହେତୁ ଆମ ରାଜକୋଷର ଟଙ୍କା ଉଠାଇବାକୁ ମଧ୍ୟ ପଡ଼ିଲାନି। ତୁମେ ପ୍ରକୃତରେ ବୁଦ୍ଧିମାନ। ଏହିପରି ରାଣୀ ଚନ୍ଦ୍ରସେନଙ୍କର ହୃଦୟରେ ଏକ ଗଭୀର ସ୍ଥାନ ସୃଷ୍ଟି କଲେ। ସାଙ୍ଗମାନେ, ଆପଣମାନେ ଏହି କାହାଣୀରୁ ଯଦି କିଛି ଶିଖିବାକୁ ପାଇଲେ ତ ଏହି ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ଏଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଏକ ସୁନ୍ଦର କମେଣ୍ଟ କରିନେବେ। ଧନ୍ୟବାଦ। ଦେଖା ହେବା ଏକ ନୂତନ